ସାରା ଦେଶରେ ଲକ୍ଡାଉନ୍ ରହିଥିବା ବେଳେ ଦେଶର ବିଭିନ୍ନ ରାଜ୍ୟରେ ରହିଯାଇଥିବା ଶ୍ରମିକମାନେ ନିଜ ଭିଟାମାଟିକୁ ଫେରୁଛନ୍ତି। ବାମରା ରେଳ ଷ୍ଟେସନ୍ କଡ଼ ଦେଇ ଛତିଶଗଡ଼ ରାୟପୁରରୁ ପଶ୍ଚିମବଙ୍ଗ ହାୱଡ଼ା ଅଭିମୁଖେ ଶ୍ରମିକମାନେ ଯାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସାରା ଦେଶରେ ଲକ୍ଡାଉନ୍ ରହିଥିବା ବେଳେ ସହରକୁ ସଫା ସୁତୁରା କରୁନଥିବା ଏନ୍ଏସିର ସଫେଇ କର୍ମଚାରୀମାନଙ୍କୁ ଆଜି ବିଧାୟକ କିଶୋର ନାୟକ ମାସ୍କ ହ୍ୟାଣ୍ଡ ଗ୍ଲୋଭ୍ ପ୍ରଦାନ କରିଛନ୍ତି। କୁଚିଣ୍ଡାରୁ ଦିନେଶ ନନ୍ଦାଙ୍କ ରିପୋର୍ଟ, କାମିଆବ ଟିଭି।